ଆମେ ବାହାରି ପଡ଼ିଥିଲୁ ଦକ୍ଷିଣେଶ୍ୱର କାଳୀ ମନ୍ଦିର ମାଆଙ୍କର ଦର୍ଶନ କରିବା ଲାଗି। ମାଆଙ୍କ ପାଖରେ ଭୋଗ କରିବା ଲାଗି ଭୋଗ ସାମଗ୍ରୀ କିଣି ଧରି ଚାଲିଲୁ ମାଆଙ୍କ ପାଖକୁ। ମାଆଙ୍କ ପାଖରେ ପହଞ୍ଚି ଦେଖିଲୁ, ମାଆଙ୍କ ପାଖରେ ବହୁତ ଭିଡ଼। ଯେହେତୁ ବର୍ତ୍ତମାନ ପୂଜା ସମୟ, କାଳୀ ପୂଜା ଚାଲିଛି, ତ ସେଥିପାଇଁ ମାଆଙ୍କ ପାଖରେ ବହୁତ ଭିଡ଼ ଲାଗିଥିଲା। ତ ଆମକୁ ଲୋକମାନେ କହିଦେଲେ କି ଏପଟେ ସାମ୍ନା ପଟେ ଦର୍ଶନ ନାହିଁ, ମାଆଙ୍କୁ ଦର୍ଶନ କରିବାକୁ ହେଲେ ପଛ ରାସ୍ତା ଦେଇ ବୁଲାଣି ପଡ଼ିବ, ସେପଟେ ଆସିଲେ ମାଆଙ୍କୁ ଦର୍ଶନ କରିପାରିବ। ଆମେ ସେଥିପାଇଁ ପଛ ରାସ୍ତା ଦେଇ ଚାଲିଲୁ ମାଆଙ୍କର ଦର୍ଶନ କରିବା ଲାଗି। ଆମେ ଏଇ ଯେଉଁ ପଛ ବାଟ ଦେଇ ଗଲୁ, ଆମକୁ ଟିକେ ବୁଲାଣି ପଡ଼ିଲା, କିନ୍ତୁ ଆରାମରେ ମଧ୍ୟ ଯାଇପାରିଲୁ। ଏଇପଟେ ଦେଇ ଆପଣମାନେ ଗଲେ ମଧ୍ୟ ମାଆଙ୍କର ମନ୍ଦିରକୁ ସ୍ପଷ୍ଟ ଭାବରେ ପୁରାପୁରି ଦେଖିପାରିବେ। ଆପଣମାନେ ମଧ୍ୟ ଏଇଠି ଦେଖିପାରୁଥିବେ, ମାଆଙ୍କର ମନ୍ଦିର ଏଇଠୁ ପୁରା ସ୍ପଷ୍ଟ ଦେଖାଯାଉଛି। ଏଇପଟେ ଆମେ ଗଲୁ। ଯେହେତୁ ମୋବାଇଲ ଭିତରକୁ ପ୍ରବେଶ ନିଷେଧ ଥିଲା, ମୋବାଇଲ ବାହାରେ ରଖି ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଚାଲିଲୁ। ମାଆଙ୍କୁ ଦର୍ଶନ କରି ଆମେ ବାହାରକୁ ଆସି ବାହାରର ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖିନେଲୁ। ଦେଖି ତାପରେ ଆମେ ଚାଲିଥିଲୁ ଗଙ୍ଗା ନଈ ପାଖକୁ। ଯେହେତୁ ଏଇ ଦକ୍ଷିଣେଶ୍ୱର କାଳୀ ମନ୍ଦିର ଗଙ୍ଗା ନଈ କୂଳରେ ହିଁ ଅବସ୍ଥିତ, ପାଖରେ ପୁରାପୁରି ଲାଗିଛି, ତ ଆମେ ବହୁତ ଲୋକ ମଧ୍ୟ ଏଠି ଗଙ୍ଗା ନଈରେ ବୁଡ଼ ପକାଉଥିଲେ। ରାତି ହେଲେ କ'ଣ ହେଲା, ବହୁତ ଲୋକ ମଧ୍ୟ ଏଠି ରାତି ସମୟରେ ମଧ୍ୟ ଗଙ୍ଗା ନଈରେ ବୁଡ଼ ପକାଉଥିଲେ। ଆଉ ଯେହେତୁ ଆମେ ବୁଲାବୁଲି ଇଏରେ ଯାଇଥିଲୁ, ଆମେ କେହି ବି ବୁଡ଼ ପକାଇ ନଥିଲୁ। ବାସ୍, ଖାଲି ଏମିତି ଯାଇ ଆମେ ଖାଲି ଟିକେ ପାଣି ଛିଞ୍ଚି ହୋଇ ବାହାରି ଆସିଥିଲୁ ବାହାରକୁ। ଏଠି କିନ୍ତୁ ବହୁତ ଲୋକ ମଧ୍ୟ ଆଜି ରାତିରେ ରହିବାର ତାଙ୍କର ଉଦ୍ଦେଶ୍ୟ ମଧ୍ୟ ଥିଲା। ଯେହେତୁ ଆଜି ରାତିରେ ମାଆଙ୍କର ବହୁତ ଭଲ ଭାବରେ ପୂଜା ଅର୍ଚ୍ଚନା ହେବ, ଲୋକମାନେ ଦେଖିବେ, ତ ସେଥିପାଇଁ ଏଠି ରାତିରେ ମଧ୍ୟ ଲୋକମାନେ ରହିଥିଲେ ଏଇ ଜାଗାରେ। କିନ୍ତୁ ଆମେ ସେଠାରେ ଦର୍ଶନ କରି ବାହାରି ଆସିଥିଲୁ ବାହାରକୁ। ଆପଣମାନେ ଯଦି ଚାହିଁବେ, ଏଇ ଜାଗାରେ ବହୁତ ସାରା ଶଙ୍ଖ ହଉ କି ପିନ୍ଧୁଥିବା ଶଙ୍ଖା ଚୁଡ଼ି ହଉ, ବହୁତ କମ୍ ଦାମରେ ମିଳେ। କିନ୍ତୁ ସମସ୍ତେ କୁହନ୍ତି କମ୍ ଦାମରେ ମିଳେ, କିନ୍ତୁ ମୁଁ ବି ଯାହା ଯେତିକି ଦେଖିଲି ବୁଝିଲି, କମ୍ ଦାମ କିଛି ବି ନୁହଁ। ଆମେ ବାହାରୁ ଯେମିତି ଯାହା କିଣିବା, ଏଠି ଆହୁରି କହିବାକୁ ଗଲେ ବହୁତ ଅଧିକ ଆହୁରି ରେଟ୍ କହୁଛନ୍ତି। ଆମେ ମୂଲେଇକି ଆଣିପାଇଲେ ହେଲା। କିନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସବୁକିଛି ଜିନିଷ ପଡ଼ିଛି ଆଉ ସବୁକିଛି ସେମାନେ ଦର କହିବେ, ଆପଣ କାଟି କୁଟି କେମିତି କ'ଣ ଦେଖିକରି ଆଣିବେ। ତାପରେ ଆମେ ଟିକେ ବାହାରେ ଆସି ଏଠି ଦେଖିପାରୁଥିବେ, ଏଇ ଯେଉଁ ପାଣି ବାହାରୁଥିଲା, ସେ ଶୋକୁ ଆମେ ଟିକେ ଦେଖିଦେଲୁ। ଦେଖି ତାପରେ ଆମେ ପୁଣି ଫେରି ଆସିଥିଲୁ ରୁମ୍କୁ। ପୁଣି ଆମେ ରାତି ପାଇଲେ କୁଆଡ଼େ ଯିବୁ, ମୁଁ ଆପଣମାନଙ୍କୁ ନିହାତି କହିବି।